एमती टिके धरी था देखिए वो सारे सी पड़ जा दिने नहीं पड़ ही पड़ वाले देखा जो एरा हर मारा गुल्लरी गुल्लरी मारा हेलो हे जय जगन्नाथ नमस्कार देखु खुदरुकुणी छुणा मरा चलची दुहुड़ी देखु के सुंदर लगुच आसी बिंधाणिया माँ छुणा मारी पूरा मुह ताती तमें चलो देख ठाकुर बालकुनी चली बेसम रही पाइलुनी बर्तमान मो काबू आसीगले ठाकुर देखिए काबू आसीगले छुणा मार झील मैंने समस्त शाढ़ी पिंधुं आम तो प्रोग्राम आसीचु ये चलती रिहर्सल चली आम बुलुचु चलते मो काबू जीव झुड़ा मरवाई देखा माणिया बंधर खुदरुकुणी फेमस तो सब अंधार ठिया अंधार हो दुहुड़ी लगी लगी तले पड़गला आ बर्तन चलती दुहुड़ी तैयारी घरे आमको रखिले रखिले अंधार हो देख अंधार सुंदर रखिले जाइलु छुणा मारे पलि आसलु सीन पड़गला बर्तमान आम कमेडी सीन चलती चलो देखा सीन टिके देखीदे चलती ये जा हाँ टिके साइड टिके साइड हो जाओ ए परदेसी बाबू कथा देली तो मथा तो पई आनिबी मो लक्ष्य फगुण तो गोपा विद्यारण टिके साइड मो हाथ धरि चालू था जिया बलिया बलिया टटकिया जिया बिटा सवादले टटकिया जिया बिटा पारस जिया लुड़िया लुड़िया बाबूरो जिया फुटा
ବାତସିରେ ବନ୍ଧା ଜୀବନ ମା ଗନ୍ତରେ ଠିଆ ଗଲା ବାପା ଶିଶୁ ବାବା ଚିତ୍କାର କରୁଛି ଚୁଲିରେ କାନ୍ଦୁଛି ଝିଅ ଚକ୍ରଧର ପାଟି ଚୁପ୍ କର ପାଟି ଚୁପ୍ କର ମତେ କହିବାକୁ ଲାଜ ଲାଗୁଛି ଛେନା ଗୁଟେ ଖାଇବାକୁ ଲାଗୁଛି ଆରେ ଜବଣି ଛାଡ ଆମେ ଯିବୁ ନା ଦେଖିବନି ମୋତେ ସରି ବୋଉ ଏଇ କାନ ଧରୁଛି ଏମିତି ମୁଁ ଆଉ କେବେ ହବନି ଚକ୍ରଧର ବାବା ଚକ୍ରରା ବୁଝା ତୋ ମାକୁ ଟିକେ ଭଲ ଭାବରେ ବୁଝା ମତେ ଟଣା ଟଣି ଥାନା ଗଲେ କୁଆଡେ ଗଲା ଠେଙ୍କାର ପାହାଡ଼ ଦେବି ଶ୍ୱଶୁର ମୋର ମିଛଟାକୁ ବିଫାଳ କଲି ଶଳା ଏଇଟା ଗୋଟେ ମୁଣାବୁଆ ମୁଁ ଶଳାଟି ଅଧୁ ଏଡ଼େ ହେଲେ ମୁଁ ତ ପତିବତା ଛାଡ଼ି ମୁଁ ଆଗରେ ଗୁହାରି କଲି ସତରେ କଣ ମୋ ରାଜୁ ମତେ ଭଲ ପାଆନ୍ତି ଅନ୍ କରିବୁ କିଏ ଅଛନ୍ତି ଆଜ୍ଞା ଘରେ କିଏ ଅଛନ୍ତି ଆପଣ କାହାକୁ ଖୋଜିଛନ୍ତି ଡାଡି ଘରେ ଅଛନ୍ତି ହଁ ଅଛନ୍ତି ଟିକେ ଡାକିଦେବେ ଆପଣଙ୍କର କିଛି କାମ ଥିଲା ବୋଧେ ହଁ ଆଚ୍ଛା ଝିଅ ତମ ନା ଅଞ୍ଜଳି ହଁ ହେଲେ ମୋ ନା ଆପଣ କେମିତି ଜାଣିଲେ ନା ନା ସେ କଥା ତମ ଡାଡିଙ୍କ ସହିତ ମୁଁ କଥା ହେବି ଝିଅ ଟିକେ ଡାଡିଙ୍କୁ ପଠେଇଦେଲେ ଆଚ୍ଛା ଠିକ୍ ଅଛି ଆପଣ ଏଠି ଅପେକ୍ଷା କରିଥାନ୍ତୁ ମୁଁ ଡାଡିଙ୍କୁ ଡାକି ଦେଉଛି ସତରେ ଝିଅଟା ଗୋଟିଏ ଚାଉଳର ଗଠ ଦେଖିବାକୁ ଯେମିତି ସୁନ୍ଦର ଗୁଣରେ ବି ସେମିତି ଗୁଣ ହେଇଥିବ ଏ ଝିଅଟା ଭାଗ୍ୟରେ ଥିଲେ ମୋ ଘର ମିଳେ ଏ ଝିଅ ମୋ ମନ କହୁଛି ଏ ଝିଅ ମୋ ଘରକୁ ବୋହୂ ହେଇଗଲେ ମୋ ବଦ୍ରିର ଜୀବନଟା ନିଶ୍ଚୟ ସୁଧୁରି ଯିବ ଘରକୁ ବୋହୂ ହେଇଯାଏ ତାହେଲେ ନିଶ୍ଚୟ ମୋ ବଦ୍ରିର ଜୀବନ ସୁଧୁରି ଯିବ
ବୁଝିବ କିଏ ଜାଣିଛୁ ସାରି ସେଦିନ ଗାଁରୁ ସହରକୁ ଆସିବା ବେଳେ ତାପରେ ତୁମମାନଙ୍କୁ ସହରକୁ ଫେରି ଆଣିବା ପାଇଁ ମୁଁ ଗାଁକୁ ଯାଇଥିଲି ଆଉ ସେଠି ଦେଖେ ତ ଘର ଚାପି ପଡ଼ିଛି ତୁମମାନଙ୍କୁ କେତେ ଖୋଜିଲି ଆଉ ପାଇଲିନି ମୁଁ ବି ଯାଇ ସେଠି ସେମାନଙ୍କୁ ଅନେକ ଖୋଜିଲି ହେଲେ ମୁଁ ବି ପାଇଲିନି। ଖୋଜୁଛୁ ହଁ ତମେ ଯୋଉଦିନ ସହରକୁ ଆସି କୋର୍ଟ ମ୍ୟାରେଜ କଲ ତମକୁ ଫେରେ ଆଣିବା ପାଇଁ ସେଦିନ ଜଣେ ସହରୀ ବାବୁ ମତେ କଥା ଦେଲେ ଏଇ ସହରକୁ ନେଇ ଆସ ହେଲେ ମୁଁ ତାଙ୍କ ପିଲାର ମା ଭୂମିକାର ଅଭିନୟ କରୁ କରୁ ମୁଁ ସେମାନଙ୍କ ସ୍ନେହ ମମତାରେ ବନ୍ଧା ପଡ଼ିଗଲି। ମୋର ଆଉ କିଛି ଦରକାର ନାହିଁ ଆମ ରାଜୁ ରୋଜିକୁ ଆମେ ଦୁହେଁ ମିଶି ଖୋଜିବା ଯେ ତମେ ଟିକେ ଠିଆ ମୁଁ ତମକୁ ଟିକେ ଆଖି ପୁରେଇ ଦେଖିନି ମୋ ସ୍ୱାମୀ ସହରକୁ ଆସି କେମିତି ସହରୀ ବାବୁ ଦେଖାଯାଉଛନ୍ତି। ଏମିତି କଣ ଦେଖୁଛୁ ଦେଖୁଛି ଅନେକ ଯୋଉ ମଣିଷଟାକୁ ଚାହିଁ ଚାହିଁ ମୋ ଆଖିରୁ ପାଣି ମରି ଯାଇଥିଲା ଏତେ ପାଖରେ ପାଇ ମୋ ଛାତି ଆଜି କୁଣ୍ଡେ ମୁଣ୍ଡି ଯାଉଛି। ଜାଣିଛୁ ସାରି ସେଦିନ ଗାଁରୁ ସହରକୁ ଆସିବା ବେଳେ ସେଇଦିନ ଗାଁରୁ ସହରକୁ ଆସିଲା ଜାଣିଛୁ ସାରି ସେଦିନ ଗାଁରୁ ସହରକୁ ଆସିବା ବେଳେ ତୁ ଯୋଉ ମୁଢି ଭଜା ମତେ ଦେଇଥିଲୁ ଆଜି ବି ଠିକ ସେମିତି ସାଇତି ରଖିଛୁ।